ୱେଲକମ୍ ଟୁ ଲକ୍ଟର ଏଜୁକେସନ୍ ସବୁ ସବୁ ସ୍ୱାଗତ ପିଲାମାନେ ଆଜି ଘାତକ ରାଶି ପଢ଼ିବା କିଛି ଫର୍ମୁଲା ଟିପ୍ସ ମନେ ରଖିବା ନୋଟ୍ କରିବେ ଦେନ୍ ଆପଣ ଟୁ ବି କଲେ ଆପଣ ବହୁତ ଇଜି ହେବ ତ ତା ପୂର୍ବରୁ ଫାର୍ଷ୍ଟ ଆମେ ଦେଖିବା ଏଇ ଟେବୁଲକୁ ହଁ ଦେଖନ୍ତୁ ଏଇଟା ହେବ ଏ ଟୁ ଦି ପାୱାର ଏନ୍ ତା ମାନେ ଏକୁ କେତେଥର ଗୁଣା ହେଇଛି ଏ ଟୁ ଦି ପାୱାର ଏନ୍ କଲେ ଏକୁ ଏନ୍ ଥର ଗୁଣା ହେଇଛି ଏମ୍ ଟୁ ଏନ୍ ଥର ଠିକ୍ ଅଛି ଦେନ୍ ଦେଖିବା ଏ ଟୁ ଯେଉଁଠି ଏନ୍ ଜିରୋ ଅର୍ଥାତ୍ ଘାତ ଯେଉଁଠି ଜିରୋ ଥିବ ତାର ଭ୍ୟାଲୁ ହେବ ୱାନ୍ ଏଇଟା ମନେ ରଖିବେ ଦେନ୍ ଯେଉଁଠି ଥିବ ଘାତ ଥିବ ଏନ୍ ଏକ୍ସ ଟୁ ପରେ ଏନ୍ ଥିବ ଆଉ ଯେଉଁଠି ଏନ୍ର ମୂଲ୍ୟ ୱାନ୍ ରହିବ ତାହେଲେ ସେଇ ମୂଲ୍ୟ ଏକ୍ସ ହିଁ ହେବ ତ ଫାଇଭ୍ର ଘାତ କ'ଣ ଅଛି କିଛି ନାହିଁ ମାନେ ୱାନ୍ ଅଛି ଫାଇଭ୍ର ତ ଆନ୍ସର୍ ଫାଇଭ୍ ହିଁ ହେବ ଯେଉଁଠି ଘାତ ନେଗେଟିଭ୍ ଥିବ ତାର ଭ୍ୟାଲୁ କ'ଣ ହେଉଛି ତାର ରେସିପ୍ରୋକାଲ୍ ହେଇଯିବ ଅର୍ଥାତ୍ ଏକ୍ସ ଟୁ ପରେ ମାଇନସ୍ ଏନ୍ ଯଦି ଘାତ ଥିବ ତାକୁ ପଜିଟିଭ୍ କଲେ ୱାନ୍ ବାଇ ଏକ୍ସ ଟୁ ପରେ ଏନ୍ ହେଇଯିବ ଅର୍ଥାତ୍ ୱାନ୍ ବାଇ ଏକ୍ସ ଟୁ ପରେ ଏନ୍ ଥିବ ତାହେଲେ କ'ଣ ହେଇଯିବ ତାର ଘାତ ପଜିଟିଭ୍ ହେଇଯିବ ସପୋଜ୍ ଫାଇଭ୍ର ମାଇନସ୍ ଟୁ ଅଛି ଆକୁ ଯଦି ପଜିଟିଭ୍ରେ କରିବା ୱାନ୍ ବାଇ ଫାଇଭ୍ର ସ୍କୋୟାର୍ ଇଜ୍ ଇକ୍ୱାଲ୍ ଟୁ ୱାନ୍ ବାଇ ଟ୍ୱେଣ୍ଟି ଫାଇଭ୍ କ୍ଲିୟର୍ ତ ଆଉ କିଛି ମେନ୍ ମେନ୍ ଚାରିଟା ଜିନିଷ ଅଛି ମେନ୍ ଆପଣ ମନେ ରଖିବେ କ'ଣ ନା ଫାର୍ଷ୍ଟ ନମ୍ବର୍ ୱାନ୍ ନମ୍ବର୍ ୱାନ୍ ହେଉଛି ଏଇଟ୍ ଦୁପରେ ଏନ୍ ଇଣ୍ଟୁ ଏଇଟ୍ ଦୁପରେ ସରି ହଁ ଏଇଟ୍ ଦୁପରେ ଏନ୍ ଅର୍ଥାତ୍ ଆଧାର ସମାନ ଅଛି କିନ୍ତୁ ଘାତ ଅଲଗା ଅଲଗା ଥିଲେ ଘାତଟାକୁ ମିଶାଇ ଦେବା ଏମ୍ ଏଇଟ୍ ଦୁପରେ ଏମ୍ ପ୍ଲସ୍ ଏନ୍ ଟୁ ଏଇଟ୍ ଦୁପରେ ଏମ୍ ହରଣ ଏଇଟ୍ ଦୁପରେ ଏମ୍ ହରଣ ଏଇଟ୍ ଦୁପରେ ଏନ୍ ଥିଲେ ଏଇଟ୍ ଦୁପରେ ଏମ୍ ମାଇନସ୍ ଏନ୍ ଆମେ ଫେଡ଼ିଦେବା ଘାତକୁ ଥା ଏ ବି ଦେଖ ଆଧାର ଅଲଗା କିନ୍ତୁ ଘାତ ସେମ୍ ଅଛି ତାକୁ ଭାଙ୍ଗିଲେ ଏଇଟ୍ ଦୁପରେ ଏମ୍ ଇଣ୍ଟୁ ଏଇଟ୍ ବି ଟୁ ଦୁପରେ ଏମ୍ କ୍ଲିୟର୍ କ୍ୱେଶ୍ଚିନ୍ ନମ୍ବର ସରି ଫର୍ମୁଲା ଫୋର୍ ଏ ଟୁ ଦୁପର ଏମ୍ ଟୁ ଦୁପର ଏନ୍ ଅର୍ଥାତ୍ ଘାତର ଘାତ ଥିଲେ କ'ଣ କରିବା ଆମେ ଘାତକୁ ଗୁଣିଦେବା ଏଇଟ୍ ଦୁପର ଏମ୍ ତ ଏ କିଛି କିଛି ମନେ ରଖନ୍ତୁ ଫର୍ମୁଲା ନୋଟ୍ କରନ୍ତୁ ବହିରେ ମଧ୍ୟ ଅଛି ଦେନ୍ ଆମେ ଚାପ୍ଟର ଟୁ ତ କିଛି କ୍ୱେଶ୍ଚିନ୍ ନେକ୍ସଟ କ୍ଲାସ୍ରେ ଆମେ କିଛି କ୍ୱେଶ୍ଚିନ୍ ଲେଟର୍ କରିବା ଓକେ ଥ୍ୟାଙ୍କ ୟୁ